ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୂର୍ବ ଚେତାବନୀ ଅନୁସାରେ ବିଧାନସଭା ଯେତେବେଳେ ଆରମ୍ଭ ହେବ ସେହି ସମୟ ଧାରଣା ଚେତାବନୀ ଦେଇଥିଲା। ତେବେ କାହିଁକି ଏହି ଧାରଣା ଦିଆଯାଇଛି ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି। ସାର୍ କ'ଣ କହିବେ, ଯେଉଁ ଧାରଣା ଆପଣ ଦେଇଛନ୍ତି ଆଲୋଚନା କରୁଛନ୍ତି, କ'ଣ ପାଇଁ ସାର୍ ଆପଣଙ୍କ ଦାବି ରହିଛି? ସାର୍ ଆମେ ଭାବୁଛୁ ସରକାର ଆମ କଥା ବିଚାର କରିବେ ଏବଂ କିଛି ଅସୁବିଧା ନାହିଁ, ସେ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ଆମେ ଚଲା। ଆଲୋଚନା ବେଳେ ଆମେ ଏଇ କଥା ଉଠାଇଥିଲୁ, ସରକାର କହିଲେ ଆକୁ ବିଚାର କରିବେ। ଆପଣଙ୍କୁ ଆଲୋଚନାକୁ ଡାକିଲେ ସେ ସମୟରେ ଆପଣ ମଧ୍ୟ ଆଲୋଚନାରେ ସାମିଲ ଥିଲେ, କ'ଣ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା? ଏଇଆ କହିଲୁ, ସେ କହିଲେ ଆମେ ବିଚାର କରିବୁ ଏ ବିଷୟରେ ତୁରନ୍ତ। ବର୍ତ୍ତମାନ ଯେଉଁ ଆପଣ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି, କ'ଣ ଦାବି ଗୁଡ଼ିକ ଆପଣ ଅଧିକ ଉପସ୍ଥାପନ କରିବେ? ଘେରାଉ କରୁନୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଦଯାତ୍ରା କରୁ। ପୂର୍ବରୁ ମଧ୍ୟ ଘୋଷଣା କରିସାରିଥିଲେ ଡିସେମ୍ବର 1ରେ ଧାରଣା ଦିଆଯିବ, ବସ୍ ବନ୍ଦ ରହିବ, ଏ ନେଇ କ'ଣ କହିବେ? ଆମେ ଆପଣଙ୍କୁ ବାରମ୍ବାର କହିଛୁ, ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ଚଲାଯାଉ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଆମକୁ ଚଲାଇବାକୁ ଦିଆଯାଉ। ଏଇ ଦାବି ଯଦି ସରକାର ମାନିନେବେ ଆମେ ଏଥିରେ ଆମର ଭ୍ରମଣ କରିବାର ନାହିଁ। ଦ୍ୱିତୀୟ ଦାବି ହେଲା, କୌଣସି ବସ୍ ମୋ ବସ୍ କୌଣସି ଜାଗାରେ ନ ଚାଲୁ, ମୋ ବସ୍ କେବଳ ଟାଉନ୍ ଏରିଆ ଚାଲୁ, ଗାଁରେ ନ ଚାଲୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଧାରଣା ଦେଇ ଚାଲୁଛନ୍ତି, ବିଧାନସଭା ଘେରାଉ କରିବାକୁ ଚାହୁଁଛନ୍ତି ଘରେ ବସ୍ ମାଲିକ ସଂଘ, ଆମର ଯେଉଁ ଭଡ଼ା ନିଷ୍ପତ୍ତି ହେଇଛି ସେଇ ଭଡ଼ା ସେମାନେ ଚଲାନ୍ତୁ, ଆମର ଯେଉଁ ଭଡ଼ା ହେଇଛି ସେଇ ଭଡ଼ା ସେମାନେ ଦେଖୁଛନ୍ତି। ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି ଘରୋଇ ବସ୍ ମାଲିକ ସଂଘ, ଯେଉଁଭଳି ଭାବରେ ସେମାନଙ୍କ ଦାବି ରହିଛି ପୂର୍ବରୁ ଲକ୍ଷ୍ମୀ ବସ୍କୁ ନେଇ କେବଳ ବ୍ଲକରୁ ପଞ୍ଚାୟତକୁ ଚଲାଯିବ ଏବଂ ଅନ୍ୟଗୁଡ଼ାକ ଜିଲ୍ଲାରୁ ଯେଉଁ ମୁଖ୍ୟ ରହିଛି ରାଜ୍ୟର ସ୍ଥାନଗୁଡ଼ିକ ସେ ସବୁଠାକୁ କେବଳ ଘରୋଇ ବସ୍ ମାଲିକ ସଂଘର ଯେଉଁ ବସ୍ ଘରୋଇ ବସ୍ ଚଳାଚଳ କରୁଛି ସେଗୁଡ଼ା ହିଁ ଚାଲିବ, ଯାହା ସେମାନଙ୍କର ପ୍ରମୁଖ ଦାବି ରହିଛି ଏବଂ ତାହାକୁ ଉପସ୍ଥାପିତ କରିବାକୁ ବର୍ତ୍ତମାନ ସେ ଆଲୋଚନା କରିବାକୁ ଯାଉଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛନ୍ତି ଯେମିତି ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।